ଏଠି ଗାଦୁଲୁର ଚୁଟି କଟା ହଉଛି ଦେଖନ୍ତୁ। ଏବେ ଟିକେ ହସିଦେଲେ, ମୁଁ ଟିକେ କହିଦେଲି ତ ତୋ ପାପା ସେଥିପାଇଁ ଟିକେ ହସିଦେଲେ। ଦେଖନ୍ତୁ ଲାଷ୍ଟ ଏଣ୍ଡିଂଟା କେମିତି ତାର ହେୟାର ଷ୍ଟାଇଲ ହଉଛି, ସବୁ ଦେଖିବେ ନା କ'ଣ କେମିତି ଚାହିଁଛି। ନେପାଳୀ ନେପୁ କମେଣ୍ଟରେ ମୋତେ କହିବେ ଇଏ ନେପାଳୀ ପରିକା ଦେଖାଯାଉଛି ନା ନାହିଁ। ଗାଧୁଲୁ କେମିତି ଲାଗୁଛି, ଚୁଟି କଟା ହଉଛି କୁତୁ କୁତୁ ହଉଛି। ଥଣ୍ଡାରେ ବସି ସଁ ସଁ ହଉଛି। ଆଦୁଲୁ ଆଦୁଲୁ ଏଇ କ'ଣ ହଉଛି ତୋର? ନେପାଳୀ ନେପାଳୀର ବହୁତ ଷ୍ଟାଇଲ। ଗାଧୁଲୁ ଏଇ ତୋର କ'ଣ ହବ ଷ୍ଟାଇଲଟା କ'ଣ? ସେଟା କ'ଣ ପାୱାରଫୁଲ ପାୱାରଫୁଲ ହବ। କୋଉଠି ହବ ପରେ ବତେଇବୁ ପରେ ବତେଇବୁ। ଗାଧୁଲୁ ହେୟାର କଟ ହେଇଗଲା ହଁ? ଏଇଟା ଯୋଉ ଗାର ମରା ହେଇଛି ମୁଣ୍ଡ ସାଇଡ଼ରେ କ'ଣ ପାୱାରଫୁଲ? ଆଉ ଦେଖି ଏପଟେ ବି ହେଇଛି। ଆଉ ତମେ କ'ଣ ଟିକେ ନେପାଳୀ ପରି ଦେଖାଉଛ? ଏଇଠି ଆଣି ରଖ କେକ୍ଟା। ଚୁମା ମାଉସୀ ଲେଖା ହେଇଛି ବର୍ଥଡେ ଚୁମା ମାଉସୀ ବଢିଆ ହେଇଛି। କେକ୍ ଲାଇଟର ଆଣ। ଚାଲ କେକ୍ କାଟିବା। ହଁ ତୋ ଭଉଣୀ କି କିଛି କହିବୁନି? ତୁ ହାପି ବାର୍ଥଡେ କହିଛୁ, ତମେ ଦି ଜଣ କହିଦିଅ ତମ ଅଟକେଇଛି। ସିଏ ଅଟକେଇକି ରଖିଥିଲା ମନେ, ତାକୁ ମୁଁ ପକେଇ ଦେଇଥିଲି। ତୋ ଦେଖ ତତେ ମନେ କିଏ ପକେଇଥିଲା?
খাইলে ওজনটা লস হব দুনিয়া কেহি আর মোটা হুয়ন্তনি খাই যা খাই যা খাই যা ঝড়ি গলি ঝড়ি গলি।